ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଲୋଚନ। ଆଉ ଯେହେତୁ ଆମ ସାଇଡ଼୍ରେ ଅଛନ୍ତି ସୁଶାନ୍ତ ଭାଇ, ଯେ ସବୁଠାରୁ ପୁରୁଣା ସୂତାକଳର ପୁରୁଣା ହିରୋ, ସେ ସୁଶାନ୍ତ ଭାଇଙ୍କୁ ଆଜି ଟିକେ ମିଟ୍ କରିବା। ହଁ, ସୁଶାନ୍ତ ଭାଇ ନାଇଟ୍ ଡ୍ୟୁଟି ଥିଲା, ଆସିକି ସେ ଏବେ ଦାନ୍ତ ଘଷିବାରେ ବ୍ୟସ୍ତ ଅଛନ୍ତି। ତା ସହିତ ମୋବାଇଲରେ ବି କ'ଣ ଟାଇପିଂ କରୁଛନ୍ତି। ସେ ସୁଶାନ୍ତ ଭାଇଙ୍କ ପାଇଁ ଏବେ ଝିଅ ଗୋଟେ ପ୍ରସ୍ତାବ ପଡ଼ିଛି। ମାନେ ଏଇ ମାସେ ତଳେ ମାଉସୀ ଗୋଟେ ଭଲ ଝିଅର ଫଟୋ ପଠାଇଥିଲେ, ଯାହାକୁ କି ସୁଶାନ୍ତ ଭାଇ ରିଜେକ୍ଟ କରିବା ଆଗରୁ ଝିଅ ତାଙ୍କୁ ରିଜେକ୍ଟ କରିଦେଇଛନ୍ତି, ଭାଇଙ୍କର ଟିକେ ଜଷ୍ଟ ପେଟ ବାହାରି ପଡ଼ିଥିବାରୁ। ଆଉ କ୍ୟାରିଅନ୍, କ୍ୟାରିଅନ୍, ଜଲ୍ଦି ଜଲ୍ଦି ଭାଇ, ପେଟ ଟିକେ କମେଇ ଦିଅ। ଏଥିସହିତ କଲୋନୀର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ ଲପୁ ଭାଇ, ଯିଏକି ଗୋଟେ ଭଲ ପ୍ୟାଣ୍ଟ ଆଉ ଗୋଟେ ଚିରା ସାର୍ଟ ପିନ୍ଧିକିରି ଟଙ୍ଗ ଟଙ୍ଗ ହେଉଛନ୍ତି। ଅଳିଆ ସଫା କରତେ ଆସିଥିଲେ, ଅଳିଆ ସଫା କରତେ ଆସିଥିଲେ, ଏବେ ଅଳିଆ ସଫା କରିବାରେ ବ୍ୟସ୍ତ ଅଛନ୍ତି। ତା ସହିତ ହଁ, ନିହାତି ଭାବରେ ଆମର ଦେଖନ୍ତୁ, ଆମ ଓଡ଼ିଆ ଭାଇମାନେ କେମିତି ଖଇନି ଦଳିବାରେ ବ୍ୟସ୍ତ ଅଛ। କ'ଣ ମଦନ ଭାଇ, କ'ଣ ଏ ପ୍ରସ୍ତୁତି କ'ଣ ଚାଲିଛି? କଣ କରିବା, ଗୁଣ୍ଡି ମିଳୁନାହିଁ, ଆଉ ଏଇ ଖାଇତେ ହବ ଆଉ ଗୁଣ୍ଡି। ଓଡ଼ିଶାବାସୀ ନିହାତି ଭାବରେ ଦେଖୁଥିବେ, ତାମିଲନାଡୁରେ ଆମେ କେତେ ବି ଅସୁବିଧାରେ ଅଛୁ। ଗୁଣ୍ଡି 50 ଟଙ୍କା ନା। ଗୁଣ୍ଡି ଗୋଟା 50 ଟଙ୍କା ହେଇଯାଇଛି। ଛାନିଆର ସାରୁ ପତ୍ରକୁ ଗୁଣ୍ଡ କରି ଭାଇମାନେ ଖାଉଛନ୍ତି କି କିପରି ଭାବରେ। କିସ କରିବୁ, ଆଉ ମିଳୁନାହିଁ। ସେଇ କଚରା ବାଲାଙ୍କର ଭଲ ଭିଡ଼ିଓ, ଯାହାକି ସେ ନାଚି ନାଚି କଚରା ସଫା କରୁଛନ୍ତି। ଆପଣ ମାନଙ୍କୁ ଅନୁରୋଧ କରୁଛି, କଲୋନୀ କି ସଫା କରି ରଖନ୍ତୁ ଆଉ ଅଳିଆ ମାନଙ୍କୁ କାଢିକି ଫୋପାଡ଼ି ଦିଅନ୍ତୁ। ଆପଣ କେତେ ନମ୍ବର ହବ ଆଇଛନ୍ତି? 42ଟା ଖଣ୍ଡେ ହେଇଗଲା। ଆପଣଙ୍କ ସ୍ତ୍ରୀ ସବୁ କୋଉଠି ଅଛନ୍ତି? ସବୁ ବାହାରେ ରହିଛନ୍ତି, ସବୁ ସିଙ୍ଗାପୁର, ହଂକଂ, ବେଙ୍ଗଲୁରୁ ସବୁ ରହିଛନ୍ତି, ମାଇକିନା ସବୁ ଲଣ୍ଡନ। ଆଉ ତମେ ଏବେ କାହା ପାଖରେ ରହିଛ? ମୁଁ ବର୍ତ୍ତମାନ ଅଛି କାହା ପାଖରେ? ମୁଁ ଗୋଟେ କଥା, ଆପଣଙ୍କର କ୍ୟାରିୟରଟା ଫାଷ୍ଟ କୋଉଠି ଶୁରୁ ହେଇଥିଲା? ଏ ଦିଲ୍ଲୀରେ ହେଇଥିଲା। ଦିଲ୍ଲୀରେ ହେଇଥିଲା ଆପଣଙ୍କର। ରୋ ଆସ୍କା ଗୋଟେ ଚଳିବନି। ଆପଣ ଶୁଣନ୍ତୁ, ଆଶା ଦିଦି, ଏଇଟା ଦେଖନ୍ତୁ, ଲଭ୍ ଏଇଟା ଆକ୍ଚୁଆଲି କିଏ? ଏଇଟା ମୁଁ ଲଭ୍ କରିଛି ଏଇ 6 ମାସ ଆଗରୁ। ଏଇଟା ମାଇ ଲଭ୍। ଆପଣଙ୍କ ଲଭରଟା ଏବେ କୋଉଠି ଅଛନ୍ତି? ଅଛନ୍ତି ନଈ ସେପଟେ। ନଈ ସେପଟରେ ଅଛନ୍ତି। ନଈ ସେପଟ କନକ ଗୌରୀ। ଲଭ୍ ଟା କୋଉଠି ଶୁରୁ ହେଇଥିଲା, ମାନେ ଷ୍ଟାର୍ଟ କୋଉଠି ହେଇଥିଲା? ଏ spinning। Start ଆପଣଙ୍କ ଲଭ୍ ଟା। ଆପଣଙ୍କର ବୟସ ଏବେ କେତେ ହବ? ମୋର ଏକ୍ଷଣି ବୟସ 35। 35 ବର୍ଷ। ହଉ, ଆପଣ ଜଣା ପଡୁନାହାନ୍ତି 35 ବର୍ଷ ଭଳିଆ, 20 ବର୍ଷ ଭଳିଆ ଜଣା ପଡୁଛନ୍ତି ଆପଣ। କେମିତି କୋଉଠି ଜିନିଷ ଆପଣଙ୍କର? ଆଧାର କାର୍ଡ ଅଛି ବି 17 ବର୍ଷ। 17 ବର୍ଷ ଆଧାର କାର୍ଡ ଅଛି ଆପଣଙ୍କ ଏବେ। ଅଳିଆ ସଫା କରିବା ପାଇଁ ଆଇଛନ୍ତି। ତାଙ୍କ ଗାଡି ଏବେ ଅଳିଆ ସଫା କରିବା ପାଇଁ, ତାଙ୍କ ଗାର୍ଡିଆନ ବି ଅଛନ୍ତି। ଏବେ ଡବା ସଫା କରୁ। ଭାଇ, ଶୁଣ ଶୁଣ, ଏପଟେ ଆସ। ଆଉ ଏଟା ହେନ ଡବା ରଖିବ, ଏଠି ଡବାଟା ରଖିବ, ଅଳିଆ ସଫା ରଖିବ, ହେଲା? ଅଳିଆ ଆବର୍ଜନା କରିବନି, ହେଲା? ଅଳିଆ ଆବର୍ଜନା କରିବନି। ମୋ ଘରେ ବସି ହେଲା। ଇଏ ଆମର ସେକ୍ରେଟାରୀ ଅଛି, ଝାଡୁ ବାଲା ସେକ୍ରେଟାରୀ। ଆଉ ଇଏ ହେଲା ଲାଟ୍ରିନ ବାଲା। ଲାଟ୍ରିନ ନେଇକି ଯାଆନ୍ତୁ। ଇଏ ଆମର, ଇଏ କଣ କୁହନ୍ତୁ, ଇଏ ଆମର ଅଛନ୍ତି ମ୍ୟୁନିସିପାଲିଟିର ନିହାତି ଭାବରେ ଇଏ ଝଗଡ଼ାଟିକୁ ଦେଖି ଆପଣମାନେ ଜାଣିପାରୁଥିବେ କିପରି ଭାବରେ ଆମେ ଅଳିଆ ପକେଇବା। କାହିଁ ଝଗଡ଼ା କରୁଛନ୍ତି ଆପଣ? ଇଏ ମାଇକିନା ଜାନେ, ଇଏ ବାହୁବଲି 3 କରିବ ତମେ ଲାଗୁଛି। ଆପଣ କିଛି କୁହନ୍ତୁ। ମୋର ଆଉ କିଛି ନାହିଁ, କଥା ଶେଷ। କଥା ଶେଷ ହେଇଗଲା ହେଁ? ହଁ, ପୁରା ଡାଉନ୍ ହେଇଗଲିଣି। ନା, ତପନ ବାବୁ କ'ଣ କହିବେ? ତପନ ସାର୍ଙ୍କ କତିରୁ ମୁଁ କିଛି ଶୁଣିବାକୁ ଚାହୁଁଛି। ତପନ ବାବୁ କିଛି କହିବାକୁ ଚାହୁଁଛନ୍ତି? କ୍ୟାଣ୍ଟିନ୍ ମାଷ୍ଟର ଆମ ତପନ ବାବୁ, ଆମ ଛୋଟ ସକଲ। ଛୁଆଙ୍କ ପାଇଁ ଆମର ଅଣ୍ଡା ସିଝା ଯାଉଛି। ଅଣ୍ଡା ସିଝା ଯାଉଛି ଛୁଆଙ୍କ ପାଇଁ। ଅଣ୍ଡା ପମ୍ପ ପମ୍ପ ହବ। ରାତିରେ ଅଣ୍ଡା ପମ୍ପ ପମ୍ପ। ପମ୍ ପମ୍। ଆପଣଙ୍କର ନୂଆ ଏଟା ଷ୍ଟାଇଲ୍ ଆସିବି। ନୂଆ ଷ୍ଟାଇଲ୍। ନୂଆ ଷ୍ଟାଇଲ୍। ଏଟା ଫରେନ୍ରୁ ଶିଖିକି ଆସିଥିଲି। ଫରେନ୍ରୁ ଶିଖିକି ଆସିଥିଲେ। କୋଉଠି ଆପଣ ଫାଷ୍ଟ ରୋଷେଇ ଆରମ୍ଭ କରିଥିଲେ? ରୋଷେଇ କରିଥିଲି ଆମର ରାଣା କ୍ୟାଣ୍ଟିନ୍। ରାଣା କ୍ୟାଣ୍ଟିନ୍। ନା, ଫାଷ୍ଟ ଆପଣଙ୍କ ଜର୍ଣ୍ଣି କୋଉଠି ଷ୍ଟାର୍ଟ ହେଲା? ହେଇଥିଲା ଗାଁରେ। ଗାଁରୁ ଷ୍ଟାର୍ଟ, ତତିକେଇପୁର? ନା। ଆଉ? ସତକେଇପୁର ବାଁସାଇ ଗଡ଼ିଆ ପାଖରେ। ଗଡ଼ିଆ ପାଖରେ ଷ୍ଟାର୍ଟ ହେଇଥିଲା ଆପଣଙ୍କ ରୋଷେଇ। ସେଠି ରୋଷେଇ କରିଥିଲି। ଇଏ ଆମର କଣ? ଆପଣ ମାନେ ଶୁଣନ୍ତୁ, କୁହନ୍ତୁ ଲୋଚନ ଭାଇ କ'ଣ କହୁଛନ୍ତି? ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ ଅପ୍ କରୁଛୁ। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହବ। ଯଦି ଆମର ଭିଡ଼ିଓଟିକୁ ଭଲ ଲାଗୁଛି ତ ନିହାତି ଲାଇକ୍ କର, ଲାଇକ୍ ସେୟାର କର, ସବସ୍କ୍ରାଇବ୍ ସବସ୍କ୍ରାଇବ୍ ଜୟ କର। ଜଗନ୍ନାଥ। ଜୟ ଜଗନ୍ନାଥ।